ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କାକବନ୍ଧା ଯୋଗ ବିଷୟରେ ଆଲୋଚନା କରିବା। ଜନ୍ମକୁଣ୍ଡଳୀ, ଜନ୍ମ ଜାତକରେ କେଉଁ ଯେଉଁ ନାରୀର ଜନ୍ମ ଜାତକରେ କେଉଁ ଯୋଗ ରହିଲେ କାକବନ୍ଧା ଯୋଗ ସୃଷ୍ଟି ହୁଏ। କାକବନ୍ଧା ଯୋଗ ମାନେ କ'ଣ ନା, ଯେଉଁ ନାରୀର ପ୍ରଥମ ସନ୍ତାନ, ଗର୍ଭସ୍ଥ ସନ୍ତାନ, ପ୍ରଥମ ସନ୍ତାନ ଜନ୍ମ ହୋଇ ମରିଯାଏ, ତାପରେ ଆଉ ସନ୍ତାନ ହୁଏ ନାହିଁ, ୟାକୁ କାକବନ୍ଧା ଯୋଗ କହନ୍ତି। ପ୍ରଥମ ସନ୍ତାନ, ଗର୍ଭସ୍ଥ ସନ୍ତାନ, ପ୍ରଥମ ସନ୍ତାନ ନଷ୍ଟ ହେଇଯିବ, ତାପରେ ସେ ନାରୀ ଆଉ ଗର୍ଭବତୀ ହେବ ନାହିଁ। ଏଇ ଯୋଗକୁ କାକବନ୍ଧା ଯୋଗ କୁହାଯାଏ। ତ ଜନ୍ମ ଜାତକରେ ଆମେ ଜାଣିବା କେମିତି ଜନ୍ମ ଜାତକରେ କେଉଁ ଯୋଗ ରହିଲେ, କେଉଁ ଗ୍ରହର ପ୍ରଭାବ ରହିଲେ କାକବନ୍ଧା ଯୋଗ ସୃଷ୍ଟି ହୁଏ? ପ୍ରଥମ, ଏକ ଜାତକରେ ଆମେ ସନ୍ତାନ କଥା ଯଦି ବିଚାର କରିବା, ତାହେଲେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବରୁ ଆମେ ସନ୍ତାନ କଥା ବିଚାର କରିବା। ଯଦି ଜନ୍ମ ଜାତକରେ ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ଥିବ ବା 6 8 ତ୍ରିକ ସ୍ଥାନ, ମାନେ 6 8 12 ଭାବ ସ୍ଥାନରେ ଥିବ, ପଞ୍ଚମାଧିପତି ଯଦି 6 8 12 ଭାବରେ ଥିବ, ଲଗ୍ନପତି, ସେଇ ଜାତକର ଲଗ୍ନପତି ମଙ୍ଗଳଯୁକ୍ତ ହେଇକି ବସିଥିବ, ତାହେଲେ ଏଠି କାକବନ୍ଧ୍ୟା ଯୋଗ ସୃଷ୍ଟି ହେବ। ଏଇ ଯୋଗରେ କ'ଣ ହେବ ନା, ସେ ନାରୀର ପ୍ରଥମ ସନ୍ତାନ ଜନ୍ମ ହୋଇକି ମୃତ୍ୟୁମୁଖରେ ପଡ଼ିବ, ଦ୍ୱିତୀୟ ବାର ଆଉ କୌଣସି ଗର୍ଭଧାରଣ କରିପାରିବ ନାହିଁ। ୟାକୁ କାକବନ୍ଧ୍ୟା ଯୋଗ କହନ୍ତି। ଦ୍ୱିତୀୟ ଯୋଗ ମୁଁ କହୁଛି, ଯଦି ପଞ୍ଚମପତି ଜନ୍ମ ଜାତକରେ, ଜନ୍ମକୁଣ୍ଡଳୀରେ ଯଦି ପଞ୍ଚମ ଅଧିପତି ନୀଚ ହୋଇଥିବ, ପଞ୍ଚମାଧିପତି ନୀଚ ହୋଇଥିବ, ନୀଚ ହୋଇକି 6 8 12 ତ୍ରିକ ସ୍ଥାନରେ, ଏ ତିନୋଟି ସ୍ଥାନରେ ଥିବ, ତିନୋଟି ସ୍ଥାନରୁ ଯେକୌଣସି ଗୋଟିଏ ସ୍ଥାନରେ ଥିବ, ପଞ୍ଚମାଧିପତି ନୀଚ ହୋଇକି ଯଦି 6 8 12 ଭାବରୁ ଏଇ ତିନୋଟି ସ୍ଥାନ ମଧ୍ୟରୁ କୌଣସି ଏକ ଗୋଟାଏ ସ୍ଥାନରେ ଥିବ, ପଞ୍ଚମରେ, ପଞ୍ଚମ ସ୍ଥାନରେ ବୁଧ ଆଉ କେତୁ ଥିବେ, ପଞ୍ଚମ ସ୍ଥାନରେ ବୁଧ ଆଉ କେତୁ ଥିବେ, ପଞ୍ଚମାଧିପତି ନୀଚ ହୋଇକି ସ୍ତ୍ରୀକ ଭାବରେ ଥିବ, ମାନେ 6 8 12 ଭାବରେ ଥିବ, ତ ଇଏ ବି ହେଉଛି କାକବନ୍ଧା ଯୋଗ। ଏ ଯୋଗ ଥିଲେ ସେ ନାରୀ ବି କାକବନ୍ଧା ଯୋଗ ସୃଷ୍ଟି ହେବ। ତ ପ୍ରଥମ ସନ୍ତାନ, ତାର ଗର୍ଭସ୍ଥ ସନ୍ତାନ ନଷ୍ଟ ହୋଇକି ଦ୍ୱିତୀୟ ବାର ସେ ଗର୍ଭବତୀ ହେଇପାରିବନି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଜନ୍ମକୁଣ୍ଡଳୀରେ, ଜନ୍ମ ଜାତକରେ ଏଇଭଳି ଯୋଗ ରହିଛି, ତାହେଲେ ସେ ଜାତକକୁ ଉତ୍ତମ ଜ୍ୟୋତିଷକୁ ଦେଖି ତାର ପ୍ରତିକାର କରନ୍ତୁ। ଯଥାଶୀଘ୍ର ଏ ଜାତକକୁ ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।